ବାଲିଆ ସାହି ବସ୍ତି ବାସିନ୍ଦା ଗତ 460 ଦିନ ହେଲା ବସିଛନ୍ତି ଧାରଣାରେ। 600 ବର୍ଗ ଫୁଟ ଜମିରେ ରାଜସ୍ୱ ପଟ୍ଟା ଏବଂ ଜଙ୍ଗଲ ଅଧିକାର ଆଇନ ଲାଗୁ କରିବା ଦାବିରେ ଚାଲିଛି ଗଣଧାରଣା। ରେଳ ବିହାରରୁ ଏକାମ୍ରକାନନକୁ ନିର୍ମାଣ ହେଉଥିବା ରାସ୍ତା ପାଇଁ ହଟହଟା ହେଉଛନ୍ତି ବସ୍ତି ବାସିନ୍ଦା। ସେଲେସି ଆଞ୍ଚଳିକ କମିଟି ଓ ବସ୍ତି ବାସିନ୍ଦା ଅଭିଯୋଗ କରିଛନ୍ତି, ରାସ୍ତା ସମ୍ପ୍ରସାରଣ ଉଚ୍ଛେଦ ପ୍ରକ୍ରିୟା ଏବେ ବିଚାରାଧୀନ ରହିଛି, ଏହା ସତ୍ତ୍ୱେ ମନମୁଖୀ କାମ ହେଉଛି। ଏହାସହ ସରକାର ଆଦିବାସୀଙ୍କ ଉପରେ ବଳ ପ୍ରୟୋଗ କରି ସେମାନଙ୍କ ଅଧିକାର କ୍ଷୁର୍ଣ୍ଣ କରୁଥିବା ଅଭିଯୋଗ କରିଛନ୍ତି ବସ୍ତି ବାସିନ୍ଦା। ଗଭର୍ଣ୍ଣମେଣ୍ଟ ଆଜି ଜବରଦସ୍ତ ଏଠାରୁ ଉଚ୍ଛେଦ କରୁଛନ୍ତି। ଆଜି ପୋଲିସ ଫୋର୍ସ ମୁତୟନ କରିଛନ୍ତି, ବିଏମ୍ସି ଅଫିସରମାନେ କର୍ମଚାରୀମାନେ ଧମକ ଦେଉଛନ୍ତି, ହାଇକୋର୍ଟର ଷ୍ଟେ ଅଛି, ହାଇକୋର୍ଟରେ ଷ୍ଟେ ଥିବା ଲୋକଙ୍କର ମଧ୍ୟ ତାଙ୍କର ପାଚେରି ତାଙ୍କର ଘର ଭାଙ୍ଗିଛନ୍ତି। ଆର୍ଆର୍ ପଲିସି ଲାଗୁ ହୋଇପାରିବ, ସେ ଆର୍ଆର୍ ପଲିସି ଅନୁସାରେ ଜଙ୍ଗଲ ଜମିରେ ଥିବା ଲୋକଙ୍କୁ ପୁଣି ରିସେଟେଲମେଣ୍ଟ କଲା ପରେ ଯାଇକି ପୁଣି ରାସ୍ତା ହଉ ଯାହା ହଉ ଉନ୍ନୟନ ଯୋଜନା କରିପାରିବେ। ଆମେ ପ୍ରସ୍ତାବ ଦେଇଥିଲୁ ଯଦି ସିଧା ଯିବ ବସ୍ତି ଭାଙ୍ଗିବାର ନାହିଁ, କିନ୍ତୁ ଏଠୁ ବୁଲେଇକି ଆଣିଲେ ଭିତରେ ପଶିବ, ଏପଟେ ଯୁଆଡ଼େ ବସ୍ତି ଘର ଅଛି, ବସ୍ତି ଘର ଭାଙ୍ଗିଲେ 682 ଘର ଯିବ। ପଇସା କେତେ ଦେବେ ନା ଘରକୁ 30,000-35,000 ଦେବେ? ଗୋଟେ ଘର ତିଆରି କଲେ 1,50,000 ଖର୍ଚ୍ଚ ହେଉଛି ଆଜବେଷ୍ଟ ଘର। ଅନ୍ୟପଟେ ପ୍ରସ୍ତୁତ ହୋଇଥିବା ରୋଡ୍ ମ୍ୟାପ୍ ଏବଂ ସର୍ଭେ ରିପୋର୍ଟ ଅନୁସାରେ ରାସ୍ତା ସାଲିଆ ସାହି ଭିତର ଦେଇ ଗଲେ 682 ଘର ଉଚ୍ଛେଦ ହେବ। ତେଣୁ ଉଚ୍ଛେଦ ପୂର୍ବରୁ ଥଇଥାନ ପାଇଁ ଦାବି ରଖିଛନ୍ତି ବସ୍ତି ବାସିନ୍ଦା। ବିସ୍ଥାପିତଙ୍କୁ ଘର ପାଇଁ 1,50,000 ଦେବାକୁ ବିଡିଏ ଜୁଲୁମ୍ କରୁଥିବା ବସ୍ତି ବାସିନ୍ଦା ଅଭିଯୋଗ କରିଛନ୍ତି, ପ୍ରଶାସନ ଆମର ଘର ଓ ଜାଗା ନେବ, ପ୍ରତିବଦଳରେ ଆମେ ଟଙ୍କା ଦେଇ ଘର ପାଇବ। ତେବେ ଏତେ ଟଙ୍କା ଆମେ ଆଣିବୁ କେଉଁଠି ବୋଲି ପ୍ରଶ୍ନ କରିଛନ୍ତି ବସ୍ତି ବାସିନ୍ଦା। ହଁ, ବର୍ତ୍ତମାନ ତ ସେମାନେ କହୁଛନ୍ତି ଘର ଦିଆହବ, ଯେଉଁ ଘର କି ମାନେ ରହିବା ପାଇଁ ଲାଇକ୍ ହିଁ ନୁହେଁ, ପାରା ଭାଡ଼ି ଭଳିଆ କୁକୁଡ଼ା ଭାଡ଼ି ଭଳିଆ ହେଇଛି, ଗୋଟେ ମାତ୍ର ବେଡ୍ରୁମ୍। ତ ଦେଖନ୍ତୁ ଯଦି ଘର ଦିଆହବ ତା ବଦଳରେ ସେମାନେ 1,50,000 ମାଗୁଛନ୍ତି। ଆଜ୍ଞା, ଆମ ଘର ଭାଙ୍ଗିବେ ପ୍ଲସ୍ ଆମଠାରୁ 1,50,000 ସେ ନେବେ। ଯେଉଁ ଗରିବ ଗରିବ ମା ମାନେ ସବୁ ବସିଛନ୍ତି, ଆପଣମାନେ ବିଜୁଳି ଦେଖି ପାରୁଥିବେ, ସେମାନେ ରାସନ ଚାଉଳରେ ଚଳୁଛନ୍ତି, ଭତ୍ତା ପଇସାରେ ଚଳୁଛନ୍ତି। ଆଜ୍ଞା, 1,50,000 ତାଙ୍କ ପାଖକୁ ଆସିବ କୁଆଡ଼େ? ତ ଆମେ ଷ୍ଟାର୍ଟିଂରେ ବି ଦାବି କରି ଆସିଛୁ ଯେ ଆମ ଘର ଦରକାର ନାହିଁ, ଆମର ଜାଗା ଦରକାର। ତ ଆମକୁ ଜାଗା ଦେଇଦିଅନ୍ତୁ, ତାର ପ୍ରମାଣପତ୍ର ଦିଅନ୍ତୁ, ଆମେ ସେ ତାକୁ ନେଇକି ବି ଆମେ କେସ୍ କରିଛୁ, କେସ୍ ମଧ୍ୟ ସେ ଷ୍ଟେ ବି ହେଇଛି, ତାକୁ ନ ମାନିକି ବେଖାତିର କରିକି ତାଙ୍କର ଜୁଲୁମ ଚଲେଇଛନ୍ତି। ଆଜ୍ଞା, ସାଲିଆସାହିରେ ଜଙ୍ଗଲ ଅଧିକାର ଆଇନ ଲାଗୁ ହେଲେ ଏକ ୱାର୍ଡ କମିଟି ଗଠନ କରାଯିବ, ଯାହାର ସଦସ୍ୟ ବସ୍ତି ବାସିନ୍ଦା ରହିବେ ଆଉ ସେମାନେ ହିଁ ନିଜ ବିକାଶ ପ୍ରକ୍ରିୟାରେ ଭାଗିଦାରୀ ପାଲଟିବେ। ହେଲେ ଏହି ଆଇନ କେବେ ଲାଗୁ ହେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡିଓ ଜର୍ନାଲିଷ୍ଟ ପ୍ରମୋଦଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।